ହାଏ ସାଙ୍ଗମାନେ, କେମିତି ଅଛନ୍ତି? ୱେଲକମ୍ ଟୁ ଏନଜିଏମ୍ ବୟ। ଆଉ ଆପଣମାନେ ନିହାତି ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ମୁଁ ଗେଟ୍ ଡ୍ୟୁଟିରେ ଅଛି, ଆଉ ବହୁତ ଶୀତ ହେଉଛି କାରଣ ବର୍ଷା ତ 2 ଦିନ ଲାଗି ରହିଲା, ଯାହାଫଳରେ ଶୀତ ହେଉଛି। ସ୍ୱେଟର୍ ମୁଁ ପିନ୍ଧିଛି, ଏଇଟା ରେଲୱେ ସ୍ୱେଟର୍ ହିଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବାହାର ସିନ୍ କେମିତି। ବର୍ତ୍ତମାନ ଖରା ହେଇଛି, ଆପଣମାନେ ଦେଖନ୍ତୁ, ଖରା ହେଇଛି ଆଉ ଗେଟ୍ ଖୋଲା ହେଇଛି। ଆଉ ଏଇଟା ଦେଖନ୍ତୁ, ଇଲେକ୍ଟ୍ରିକାଲ କର୍ପୋରେସନ ଇଏ ମାନେ ଟେଲିଫୋନଟା ମାନେ ଡାଇରେକ୍ଟ ରିସିଭ୍ କରିବା ପାଇଁ ପଡ଼ିବ। ଏଇଟା କିନ୍ତୁ ଆଗରୁ ଥିଲା, ଏଇଟା ଘୁରେଇବା ପାଇଁ ପଡ଼ୁଥିଲା, 2-3 ଥର ଘୁରେଇକି ରିସିଭ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ଡାଇରେକ୍ଟଟା, ଡାଇରେକ୍ଟ ଫୋନ୍ ଆସିଲା, କାଢ଼ିଲ, ରିସିଭ୍ କଲ, କଥା ହେଲ ସେଇଟା। ଆଉ ଏଇଟା ତ ଲେଖା ହେଉଛି ସବୁ, ଏଇଟା ମୋ ଷ୍ଟଡି ପାଇଁ ରଖିଛି, ଟାଇମ୍ ମିଳିଲେ ଟିକେ ଟିକେ ପଢ଼ୁଛି। ଏଇଟା ମୋ ବ୍ୟାଗ୍ଟା, ବଟଲ୍, ଏଇଟା ଟିକେ ରେଷ୍ଟ ନେବା ପାଇଁ। ବାହାର ସିନ୍ ମୁଁ ଦେଖାଉଛି, ଦେଖନ୍ତୁ, ନଳକୂଅ, ଗେଟ୍, ଷ୍ଟେସନଟା ଆମର ଏଖାନି ଅଛି, 1 କିଲୋମିଟର ହେବନି ବୋଧେ ଲାଗୁଛି ପାଖାପାଖି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଲି ଭିଡ଼ିଓ ଆସିବ, ଆଉ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ବହୁତ ମୋଟିଭେଟ୍ ହେବ ଲାଗିବ। ଆଉ ମୋତେ ଭିଡ଼ିଓ ବନେଇବାକୁ ବହୁତ ଖୁସି ଲାଗିବ, ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ କହିଲେ। ଆଉ ସବସ୍କ୍ରାଇବ୍ କରନ୍ତୁ, 1000 ସବସ୍କ୍ରାଇବର ଚାହିଏ, ମାନେ ବର୍ତ୍ତମାନ ତ 750 ପାଖାପାଖି ହେଇଛି, 1 ବର୍ଷ 2 ବର୍ଷ ହେଲାଣି ଭିଡ଼ିଓ ଗୋଟେ ବନାଉଛି, ବଟ୍ ରେଗୁଲାରଲି ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବର 1000 ହେଇନି। କିନ୍ତୁ ମୁଁ ଟ୍ରାଏ କରିବି ରେଗୁଲାରଲି ଗୋଟେ ବନେଇବା ପାଇଁ, ଆଉ ମୋ ଡେଲି ଲାଇଫ୍ଟାକୁ ମୁଁ ଏଇ ଚ୍ୟାନେଲରେ ସେୟାର କରିବି। ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ରେଲୱେର ମାନେ ଯେକୌଣସି ଜିନିଷ ମୋତେ ଯେତେ ଇନଫର୍ମେସନ୍ ମିଳିବ ତାହା ମୁଁ ସେୟାର କରିବି। ଆଉ କେଉଁ ଭେକାନ୍ସି ଆସୁଛି, କେମିତି ପଡ଼ିବେ ଟିକେ ଟିକେ, ଯେଉଁଟା ଗାଇଡ଼ ମୋ ଦ୍ୱାରା ହେବ ସେଇଟା ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କରିବି। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ଆଉ ଯେକୌଣସି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କଲେ ମୁଁ ସେ ରିଲେଟେଡ଼୍ରେ ଭିଡ଼ିଓଟା ବନେଇବି। ଦେଖନ୍ତୁ, 3ଟା ଲାଇନ୍ ଅଛି ହେଲା, ଆଉ ଏଖାନେ ଆମର ଷ୍ଟେସନଟା, ଆଉ ଏଇଟା ଏଖାନେ 3ଟା ଲାଇନ୍, 1, 2, 3। ଏଇ ଲାଇନ୍ଟାକୁ କୁହନ୍ତି ଅଫ୍ ଲାଇନ୍, ଆଉ ସେ ମଝିଟାକୁ ଡାଉନ୍ ଲାଇନ୍ଟା, ଆଉ ସେ ଏଖାନ ଥାର୍ଡ଼ ଲାଇନ୍ଟା। ମାନେ ଅଫ୍ ଲାଇନ୍ରେ ମାନେ ଆମର କେସିଙ୍ଗା, ଟିକୁଲାଗଡ଼, ସମ୍ବଲପୁର ଯେତେ ସବୁ ଟ୍ରେନ୍ ଗୁଡ଼ାକ ସବୁ ଏ ଅଫ୍ ଲାଇନ୍ରେ ଆସନ୍ତି, ଆଉ ଇଆଡ଼େ ମୁନିଗୁଡ଼ା ଇଆଡ଼େ ଯାଆନ୍ତି, ଆଉ ଡାଉନ୍ ଲାଇନ୍ରେ ମୁନିଗୁଡ଼ାରୁ ଇଆଡ଼େ ଆସନ୍ତି। ଆଉ ସେ ଥାର୍ଡ଼ ଲାଇନ୍ରେ 2 ଆଡ଼ୁ ଟ୍ରେନ୍ ଆସନ୍ତି, ଏମିତି ମାନେ ଲାଇନ୍ ବିଜି ଥିଲେ କେତେବେଳେ ମାଲଗାଡ଼ି ଗୁଡ଼ାକ, ଡବଲ ଡାଇମଣ୍ଡ ଗୁଡ଼ାକ ଯାଏ। ତ ଏମିତି ସବୁ ସିଷ୍ଟମ୍ ଅଛି। ଆଉ ମୁନିଗୁଡ଼ା ଆମର ଏକାନି, ଆଉ ଏକାନି ଟିଟିଲାଗଡ଼, କେସିଙ୍ଗା, ସମ୍ବଲପୁର ସବୁ ଏକାନି ଅଛି, ଆମ ଷ୍ଟେସନଟା ଏକାନି। ବିଷୟରେ ତ ମୁଁ କହିଦେଲି କେଉଁ ଲାଇନ୍ରେ କୁଆଡ଼େ ଯିବେ କ'ଣ, ଆପଣମାନେ ଦେଖିଥିବେ, ଭଲ ଲାଗିଥିବ ନିହାତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟା ମାତ୍ର ଏତିକିରେ ଏଡ଼ିଟ୍ କରୁଛି, ଆଉ ରେଗୁଲାରଲି ମୁଁ ଟ୍ରାଏ କରିବି, କିଛି 1 ମିନିଟ୍ 2 ମିନିଟ୍ ହେଲେ ବି ଭିଡ଼ିଓଟା ଗୋଟେ ବନେଇକି ସେୟାର କରିବି। ଥ୍ୟାଙ୍କ ୟୁ।